मोर दिग्दर्शक रूपे मत आणवाक जा सुधीर बाबू प्रथम देखा मात्र कहले बहुत दिन पर बहुत दिन होगा गला सप्ताह में आसवाक प्रस्तुत थी गत सप्ताह में आसवाक प्रस्तुत थी कि आपण मैंने समस्ते श्रीजगन्नाथ रथ देखिपारे टाणीपारे सांगठनिक कार्य व्यस्त रहापी जाऊँ शुणी मुझे निजे मना कली ना जो मैंने विशेष उत्साही से ना तेणु एथर कार्यक्रम स्थगित था आशा कै आप समस्त रथ देखी प्रश्न टे आश्चर्य लगुव देखीचु मानी कौन आप टाणीचु रथ मु बोझे देखिपार था श्री अरविंद कहते जगन्नाथे रथेर प्रकृत आकृति बा नमूना केह जाने ना कौन जीवन शिल्पी आंकते पारे ना जगन्नाथ रथर प्रकृत आकृति बा नमूना केही केही जानती ना कहीं आंकी भी पारे ना तैयारी तो करा प्रश्न उठूना आर्किटेक्ट ब्लू प्रिंट भी करी पारे ना से छवि विश्व पुरुषेर हृदय प्रस्तुत नाना आवरणे आवृत ये प्रकार आवरण भितर से लुचिक रही कहीं देखिपारे ना एपर्तंत नुह कि दिने देखिए श्री अरविंद पर कह रवींद्रनाथ छोटिया कविता मन पड़ चार लाइन मात्र रथ जात्रा लोकारण्य महाधूमधाम भक्तेरा लुटाए पथे करिछे प्रणाम रथ भावे आमी देव पथ भावे आमी मूर्ति भावे आमी देव हासे अंतर्जामी लोक प्रणाम करुछंती राष्ट्र भावुच आरे मत प्रणाम करुछंती सेमाने रथ भावुच मत प्रणाम करुछंती सेमाने एपरिकी मूर्ति भी भावुच मत प्रणाम करुछंती सेमाने से भी भूल अंतर्जामी जानुंट आने क्या प्रणाम आसिक पहुँची पार ना प्रणाम से करते अंतर्जामी जहाँ को देखा सहज नुहे जाना सहज नुहे पर मन है जो आप संपर्क आग्रह भारतीय परंपरार जो वैचित्र्य जो विपुल ऐश्वर्य ता भितरे श्रीजगन्नाथ किंवदंती मध्य अन्यतम तेणुक आम योजना भितर को यह विषय वस्तु आसी जाऊँगी तारी उपर आज टिके आलोकपात करवा जगन्नाथ इतिहास को नहीं केते जे गवेषणा होती तार किसी सीमा ना वास्तविक शह शह निबंध मुह शह कह हजार हजार भी हईपे विभिन्न भाषा लेखाई किए तांकु कहे बुद्धदेव एकदा थे से मूर्ति परे विष्णु बोली चित्रित किए बा कहे से जैन देवता परे ताकु ब्राह्मण माने हिंदू विष्णु भाव चित्रित करुछंती किए कहे से थिले सबर देवता सबर माने गच्छ को कहंती जगन्तु तेणु जगन्तु शब्द जगन्नाथ हो गला एवं प्रत्येक तत्व पछरे जथेष्ट गवेषणा रही सन्देह किछ नाही मु समस्त गवेषणा मोटामोटी जितने संभव मु तो गवेषक नुहे मुझे जो साधारण लेखक किंतु कौतूहल वशत्व मुझे जितने संभव पढ़ी किंतु मोटे संतुष्ट नुहे कारण केतोटी मौलिक प्रश्नर उत्तर इतिहास दे पारना किंवदंतीर गुरुत्व अपरिसीम जेतेबेले शिलालेख नथिला पोथी नथिला सेतेबेले कौन थिला इतिहास कहाकु नहीं गठित जो महाभारत रे आपण
ମହାଭାରତ ଲିଖିତ ମହାକାବ୍ୟ, କିନ୍ତୁ ସେଥିରେ ଯେଉଁ ସବୁ କିମ୍ବଦନ୍ତୀ ରହିଛି, କାହାଣୀ ରହିଛି, ସେସବୁ ତ ମହାଭାରତର ବହୁ ପୂର୍ବରୁ ପ୍ରଚଳିତ ଥିଲା ଏବଂ ସେସବୁ ତ ଲିଖିତ ଥିଲା, ସେସବୁ ଥିଲା କିମ୍ବଦନ୍ତୀ ରୂପେ ପ୍ରଚଳିତ। କିମ୍ବଦନ୍ତୀ ସବୁକୁ ସଂଗ୍ରହ କରି ଯଥାସ୍ଥାନରେ ମହାଭାରତ ପରିବେଷଣ କରିଛି। ଧରନ୍ତୁ ଯେତେବେଳେ ପ୍ରଶ୍ନ ଆସିଛି, ଦ୍ରୌପଦୀଙ୍କଠୁ ତେଜିଆନ କନ୍ୟା ଆଉ କିଏ ପୃଥିବୀରେ ଥିଲେ କି, ସେତେବେଳେ ଜଣେ ଋଷି କହୁଛନ୍ତି ଯେ ହଁ ଥିଲେ, ତାଙ୍କ ନାମ ସାବିତ୍ରୀ ଏବଂ ସାବିତ୍ରୀ ଉପାଖ୍ୟାନ ସେତେବେଳେ ଆସିଯାଉଛି। ଯେତେବେଳେ କୁହା ପ୍ରଶ୍ନ ଉଠୁଛି, କର୍ଣ୍ଣଙ୍କ ଭଳିଆ ଦାନୀ କିଏ ଥିଲେ କି, ସେତେବେଳେ ଜଣେ ମହାନ ଦାନୀଙ୍କର ଦାତା ହରିଶ୍ଚନ୍ଦ୍ରଙ୍କ ପ୍ରଶ୍ନ ଆସିଯାଉଛି। ଏମିତି ଯାହା ସବୁ କିମ୍ବଦନ୍ତୀ ଆକାର ଥିଲା, ପରବର୍ତ୍ତୀ ସମୟରେ ସିଏ ଲିଖିତ ସାହିତ୍ୟ ଭିତରକୁ ଆସିଯାଇଛି। ତେଣୁ କିମ୍ବଦନ୍ତୀର ମୂଲ୍ୟ ଅପରିସୀମ। ଯେଉଁ ଜଗନ୍ନାଥଙ୍କ ସମ୍ପର୍କରେ ଇତିହାସ ଗୋଟିଏ ସ୍ପଷ୍ଟ ନୁହେଁ, ସେ ଜଗନ୍ନାଥଙ୍କ ସମ୍ପର୍କରେ କିମ୍ବଦନ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେତୋଟି ମୌଳିକ ପ୍ରଶ୍ନର ଉତ୍ତର ଐତିହାସିକମାନେ ଦେଇପାରିନାହାନ୍ତି। ଗୋଟେ ହେଉଛି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଇତିହାସର କୌଣସି ଚରିତ୍ର ନୁହନ୍ତି, ସେ ପୁରାଣର ଚରିତ୍ର। ଯଦି ଇନ୍ଦ୍ରଧନୁ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା, ସେ ଦେବଙ୍କର ଆବାହକ, ତେବେ ସେ ପୌରାଣିକ ଯୁଗର ଦେବତା, ଐତିହାସିକ ସମୟର ଅନ୍ତର୍ଭୁକ୍ତ ଦେବତା ସେ ନୁହନ୍ତି। ନବମ ଶତାବ୍ଦୀରେ ଯଯାତି କେଶରୀ ଏକ ମନ୍ଦିର ତିଆରି କରିଥିଲେ, ପ୍ରାଚୀନ ମନ୍ଦିର ଭାଙ୍ଗିଯିବା ଫଳରେ ସେଇଟା ଆମକୁ ଇତିହାସ କହୁଛି। ଦ୍ୱାଦଶ ଶତାବ୍ଦୀ ବେଳକୁ ଚୋଳଗଙ୍ଗଦେବ ବିରାଟ ମନ୍ଦିର ତିଆରି କଲେ, କିନ୍ତୁ ଆରମ୍ଭ କଲେ ଶେଷ କରିପାରିନାହାନ୍ତି। ତାଙ୍କ ନାତି ଅରଙ୍ଗ ଭୀମଦେବ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ତାକୁ ସେ ତିଆରି କଲେ। ତାପରେ ବହୁତ ଅନେକ ଯୋଗ ବିଯୋଗ ହେଇଛି ମଧ୍ୟ, ସେ ଯାହା କରିଥିଲେ ତା ଉପରେ। କିନ୍ତୁ ଯଯାତି କେଶରୀ ଯେଉଁ ପୁରୁଣା ମନ୍ଦିରକୁ ଭାଙ୍ଗିଯାଇଥିବା ଯୋଗୁଁ ନୂଆ ମନ୍ଦିର କଲେ, ସେଇ ମନ୍ଦିରର ଇତିହାସ କ'ଣ, ତାକୁ କିଏ ସ୍ଥାପନ କରିଥିଲା? ଗୋଟେ ଅଦ୍ଭୁତ କିମ୍ବଦନ୍ତୀ ଆସେ। ବହୁ ପ୍ରାଚୀନ କାଳରେ ଜଣେ ରାଜା ଥିଲେ, ଗାଲ ମାଧବ। ଦିନେ ବିରାଟ ମରୁପ୍ରାନ୍ତର ଉପର ଦେଇକି ତାଙ୍କର ଘୋଡ଼ା ଛୁଟିକି ସେ ଯାଉଛନ୍ତି, ହଠାତ୍ ଘୋଡ଼ା ତାର କ୍ଷୁର ଗୋଟେ କୌଣସି ଶକ୍ତ ଜିନିଷ ଦେହରେ ଧକ୍କା ଖାଇକି ଘୋଡ଼ା ଟିକେ ବିଚଳିତ ହୋଇଗଲା ଏବଂ ରାଜା ବିସ୍ମିତ ହୋଇକି ତଳକୁ ଓହ୍ଲେଇ ପଡ଼ି ଦେଖିଲେ ଯେ ବାଲି ଭିତରୁ ନିର୍ଗତ ହେଉଛି ଗୋଟାଏ ମନ୍ଦିରର ଚୂଡ଼ା ଏବଂ ସେ ଚତୁର୍ଦ୍ଦିଗରୁ ବାଲିଟିକୁ ପରିଷ୍କାର ପରିଚ୍ଛନ୍ନ କରିକି ଏକ ନୂତନ ମନ୍ଦିର, ଗୋଟିଏ ପ୍ରାଚୀନ ମନ୍ଦିର ଆବିଷ୍କାର କଲେ। ସେ ଆଜିର ମନ୍ଦିର ନୁହେଁ, ସିଏ ସେଇ ଯତିକେଶରୀ ଯେଉଁ ମନ୍ଦିର ତିଆରି କଲେ ତା ପୂର୍ବର ମନ୍ଦିର ସିଏ। ଏକେ ମଧ୍ୟ ତ କିଛି ତାତ୍ପର୍ଯ୍ୟ ଅଛି, ଅର୍ଥ ଅଛି। ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର ପ୍ରତିଷ୍ଠା ଯେ ସିଏ ନିଜେ ପ୍ରତିଷ୍ଠାତା, ଏ ସମ୍ପର୍କରେ କୌଣସି ଦ୍ୱିତୀୟ କିମ୍ବଦନ୍ତୀ କିଛି ନାହିଁ। ଅତଏବ ପୌରାଣିକ ଯୁଗର ମନ୍ଦିର ଏବଂ ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦେଖୁଛୁ, ସେଇ ମନ୍ଦିରର ପ୍ରସ୍ତୁତି ପୂର୍ବରୁ ବହୁବାର ବହୁ ମନ୍ଦିର ସେଠି ରହିଥିଲା। ଜଗନ୍ନାଥ ବୁଦ୍ଧଙ୍କଠୁ ପ୍ରାଚୀନ, ଜିନଙ୍କଠୁ ପ୍ରାଚୀନ ଏବଂ ଅତ୍ୟନ୍ତ ସୁପ୍ରାଚୀନ ଏକ ଦେବଶକ୍ତି ସିଏ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଲା, ଯଦି ଇତିହାସ ସମୟରେ ଦେବତା ସେ ହେଇଥାନ୍ତେ, କଳିଙ୍ଗର ଶିଳ୍ପୀମାନଙ୍କଠାରୁ ଧୁରନ୍ଧର ଶିଳ୍ପୀ କେଉଁ କିଏ କେଉଁଠି ଥିଲେ ପଥରରେ ମୂର୍ତ୍ତି ନିର୍ମାଣ କଲା ଭଳି ଶକ୍ତି? ଆମର ସବୁ ଦେବଦେବୀଙ୍କର ମୂର୍ତ୍ତି ତ ପଥରରେ ନିର୍ମିତ ହୋଇଛି, ଏକମାତ୍ର ମୂର୍ତ୍ତି ସାରା ଭାରତବର୍ଷରେ ଦାରୁ ବିଗ୍ରହ ଜଗନ୍ନାଥ, ତାହାର ତାତ୍ପର୍ଯ୍ୟ ପୁଣି କ'ଣ? ପୁଣି ଯେଉଁମାନେ ଜଗନ୍ନାଥଙ୍କର ଅନ୍ୟତମ ଶ୍ରେଷ୍ଠ ପୂଜକ ଦୈତାପତି, ସେମାନେ ମୂଳତ୍ୱ ବ୍ରାହ୍ମଣ ନୁହନ୍ତି, ବ୍ରାହ୍ମଣ ହୋଇପାରନ୍ତି ତାଙ୍କ ତାଙ୍କର ପିତାଙ୍କର ଦୃଷ୍ଟିକୋଣରୁ, ମାତାଙ୍କ ଦୃଷ୍ଟିକୋଣରୁ ନୁହଁ। ଶବରକନ୍ୟା ଲଳିତା ଏବଂ ବ୍ରାହ୍ମଣ ବିଦ୍ୟାପତିଙ୍କ ବଂଶଧର ସେମାନେ। ଏଭଳି ଏକ ଯୁଗ ଥିଲା
ଯେତେବେଳେ ଜଣେ ଶବର ବ୍ରାହ୍ମଣ ଶବରକନ୍ୟା ବିବାହ ହୋଇଥିବ, ତାର ସନ୍ତାନକୁ ମନ୍ଦିର ମୁଖ୍ୟତମ ଅନ୍ୟତମ ମୁଖ୍ୟ ପୂଜକ ପଦରେ ନିଯୁକ୍ତି ଦିଆଯିବ, ଏହା ପଛ ରହସ୍ୟ କ'ଣ? ଇତିହାସ ଏ ରହସ୍ୟ ସମାଧାନ ଦେଉନାହିଁ, ତେଣୁ କିମ୍ବଦନ୍ତୀ ଉପରେ ଆପଣଙ୍କୁ ନିର୍ଭର କରିବାକୁ ପଡ଼ିବ। ଆପଣମାନେ ମୋଟାମୋଟି ସେ କିମ୍ବଦନ୍ତୀ ଜାଣନ୍ତି, ହୁଏତ ଟିକେ ଅସଂଲଗ୍ନ ଭାବରେ ଜାଣନ୍ତି, ତେଣୁ ଅନେକ ଚାହିଁଛନ୍ତି ଯେ ସେଇ କିମ୍ବଦନ୍ତୀକୁ ମୁଁ ଟିକିଏ ମୋଟାମୋଟି ଭାବରେ ତା ସାରାଂଶ ଯେଉଁଟା ସେଇଟାକୁ ପରିବେଷଣ କରିବି। ସେଇ କିମ୍ବଦନ୍ତୀ ହେଉଛି ଏଇଆ, ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଜଣେ ବିରାଟ ବିଷ୍ଣୁ ଭକ୍ତ, ରହସ୍ୟବାଦୀ ରାଜା। ତାଙ୍କର ହଠାତ୍ ଗୋଟେ ଭିତର ପ୍ରେରଣା ଆସିଲା ଯେ କେଉଁଠି ହେଲେ ପୂର୍ବ ଉପକୂଳରେ, ସମୁଦ୍ର ଉପକୂଳରେ କେଉଁଠି ହେଲେ ବିଷ୍ଣୁଙ୍କର ଜୀବନ୍ତ ଶକ୍ତି ଲୁଚିକି ରହିଛି ଏକ ସ୍ଥୂଳ ବସ୍ତୁ ମାଧ୍ୟମରେ। ଏବଂ ବର୍ତ୍ତମାନ ସମୟ ଆସିଯାଇଛି ଯେତେବେଳେ ସେହି ସ୍ଥୂଳ ବସ୍ତୁକୁ ସମଗ୍ର ଜନତା ଆଗରେ ପ୍ରକଟିତ କରାଯିବ। ପ୍ରତ୍ୟେକ ଅବସ୍ଥାରେ ଗୋଟେ ସମୟ ଥାଏ, ଯେପର୍ଯ୍ୟନ୍ତ ସେ ଗୁପ୍ତ ହୋଇକି ରହିବାର ଥିଲା ସେ ସମୟ ବିତିଯାଇଛି, ବର୍ତ୍ତମାନ ସେ ପ୍ରକଟିତ ହେବାର ସମୟ ଆସିଛି। ଏକ ଅପୂର୍ବ ପ୍ରେରଣା ଯୋଗେ ପରିଚାଳିତ ହୋଇକି ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ଆଜିର ଯାହାକୁ ପୁରୀ ବୋଲି କହୁଛୁ, ସେତେବେଳେ ତାର ନାମ ଅନ୍ୟ କିଛି ଥିଲା, ପୁରୀ ନଥିଲା ହୁଏତ, ସେଠି ଆସି ପହଞ୍ଚିଛନ୍ତି। ଏବଂ ତଥାପି ସେ ବିହ୍ୱଳ, କେମିତି ଜାଣିବେ କେଉଁଠି ସେ ଉପସ୍ଥିତି, ପ୍ରେଜେନ୍ସ ବୋଲି ଆମେ ଯାହା କହୁଛୁ ଇଂରାଜୀରେ, ଡିଭାଇନ୍ ପ୍ରେଜେନ୍ସ, ଗୋଟେ ଦିବ୍ୟ ଉପସ୍ଥିତି କେଉଁଠି ରହିଛି ସେ ଜାଣିବେ କେମିତି? ଜାଣିପାରୁନାହାନ୍ତି। ତାଙ୍କ ରାଣୀଙ୍କୁ ନେଇକି ସେ ଆସିଛନ୍ତି ସାଙ୍ଗରେ, ରାଣୀ ମଧ୍ୟ ଜଣେ ବିରାଟ ଅନୁସନ୍ଧିତ ବ୍ୟକ୍ତି, ଏବଂ ସେ ସ୍ଥାନୀୟ ପଣ୍ଡିତମାନଙ୍କର ପରାମର୍ଶ କ୍ରମେ ଚାରିଜଣ ଯୋଗୀଙ୍କର ସନ୍ଧାନ ପାଉଛନ୍ତି, ଏବଂ ସେହି ଚାରି ଯୋଗୀଙ୍କୁ ଚାରି ଦିଗକୁ ପ୍ରେରଣ କରୁଛନ୍ତି। ସେମାନେ ସେମାନଙ୍କର ସମ୍ବୋଧି, ଇଣ୍ଟ୍ୟୁସନ୍ ବୋଲି ଆମେ ଯାହା କହୁ, ସେହି ସମ୍ବୋଧି ବଳରେ ହୁଏତ କେଉଁଠି ଲୁପ୍ତ ଦିବ୍ୟ ସତ୍ତା ରହିଛି ତା'ର ପୁନରୁଦ୍ଧାର କରିବାକୁ ସକ୍ଷମ ହେବେ। ଏଇ ଯେଉଁ ଚାରି ସନ୍ଥ ବା ଯୋଗୀ ଚାରି ଦିଗକୁ ପ୍ରେରିତ ହେଲେ, ତା ଭିତରୁ ଜଣେ ହେଉଛନ୍ତି ଜଣେ ଅସାମାନ୍ୟ ପ୍ରତିଭାବାନ ଯୁବକ ଯୋଗୀ ସାଧକ, ସେ ହେଉଛନ୍ତି ବିଦ୍ୟାପତି। ଆଜିର ପୁରୀଠୁ ସେ ପୂର୍ବ ମୁହାଁ ହୋଇକି ଚାଲିଲେ। ସେତେବେଳେ ଜନପଦ ଥିଲା ବହୁ ବହୁ ବିସ୍ତୀର୍ଣ୍ଣ ଅଞ୍ଚଳରେ ଅରଣ୍ୟ, ହୁଏତ ଶୁଖିଲା ମରୁଭୂମି ପୁରା ସ୍ଥାନ, ତାପରେ ଗୋଟେ ଗୋଟେ ଜନପଦ, ସହର ନଗର ଏସବୁ କ୍ୱଚିତ କେଉଁଠି ଥାଏ। ସେ ଯାଉ ଯାଉ ଗୋଟେ ଅରଣ୍ୟ ଭିତରେ ପ୍ରବେଶ କରିଛନ୍ତି। ସମଗ୍ର ଦିନ ସେ ଚାଲିଛନ୍ତି ଏବଂ ପ୍ରାୟ କିମ୍ବଦନ୍ତୀରେ ବହୁତ ସାମାନ୍ୟ ଏପଟ ସେପଟ ହେଇକି ରୂପ ଅଛି, ଗୋଟେ ଗୋଟେ ସିଧାସଳଖ ରୂପ ମୁଁ କହୁଛି। ସେ ଯାଇକି ବଣରେ ଗୋଟେ ଜାଗାରେ ପହଞ୍ଚିଛନ୍ତି, ସେଠି କେଉଁଠି ସଙ୍ଗୀତ ଧ୍ୱନି ଭାସି ଆସୁଛି, କିନ୍ତୁ କେଉଁଠି ଆସୁଛି ସେ ବୁଝିପାରୁନାହାନ୍ତି। ଦେଖିଲେ ସାମ୍ନାରେ ଗୋଟେ ଛୋଟ ପାହାଡ଼, ପାହାଡ଼ ସେପଟୁ ସଙ୍ଗୀତ ସମବେତ ସଙ୍ଗୀତ ଧ୍ୱନି ଆସୁଛି ବୋଲି ସେ ବୁଝିପାରି ପାହାଡ଼ ଆରୋହଣ କଲେ। ଆରୋହଣ କରି ଦେଖିଲେ ସେପଟେ ଦଳେ ତରୁଣୀ ନାଚୁଛନ୍ତି, ଗୀତ ବୋଲୁଛନ୍ତି, ମୁଗ୍ଧ ହୋଇକି ବିଦ୍ୟାପତି ଶୁଣୁଛନ୍ତି। ହଠାତ୍ ଅନେକ ଗୋଟେ କିମ୍ବଦନ୍ତୀ କହେ ଗୋଟେ ବାଘ ଗର୍ଜନ କଲା, ଆଉ ଗୋଟେ କିମ୍ବଦନ୍ତୀ କହେ ତାର ଗୋଡ଼ ଖସିଗଲା। ସେ ଯାଇକି ତଳେ ପଡ଼ିଲେ ଏବଂ ସଂଜ୍ଞାହତ ହୋଇଗଲେ, କ୍ଳାନ୍ତ ଥିଲେ, ସାରାଦିନ କିଛି ଖିଆପିଆ କରିନାହାନ୍ତି। ଯେତେବେଳେ ତାଙ୍କର ସଂଜ୍ଞା ଫେରିଲା, ସେ ଦେଖିଲେ ଏକ ସୁନ୍ଦର ପରିଚ୍ଛନ୍ନ ପ୍ରଶସ୍ତ ଗୃହ ଭିତରେ ସେ ରହିଛନ୍ତି। କୁଟୀର ଠିକ୍ ନୁହେଁ ଗୃହ, ଚାରିଆଡ଼େ ଯଦିଓ କୁଟୀର ଅନେକ, ଏବଂ ତାଙ୍କର ପରିଚର୍ଯ୍ୟା କରୁଛନ୍ତି ଜଣେ ତରୁଣୀ ଏବଂ ଜଣେ ବୟସ୍କ ଓ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଏବଂ ସମ୍ଭ୍ରାନ୍ତ ବ୍ୟକ୍ତି। ସେହି ବ୍ୟକ୍ତି ହେଲେ ବିଶ୍ୱବସୁ, ସ୍ଥାନୀୟ ଆରଣ୍ୟକ ବସତିର ସିଏ ହେଲେ ରାଜା, ତାଙ୍କୁ ରାଜା ବୋଲି ଲୋକେ ସ୍ୱୀକାର କରୁଥିଲେ, ଶବର ରାଜା, ସେ ଜାତିରେ ଶବର। ତରୁଣୀଟି ତାଙ୍କର କନ୍ୟା ଲଳିତା,
ললিতা তাকে কহিলা, হে অপরিচিত আগন্তুক, আপনি অসুস্থ, আপনি এটি বিশ্রাম করতু, মোর পিতা জন অত্যন্ত অতিথি পরায়ণ ব্যক্তি, আপন নির্ভয়ে নিশ্চিন্ত ভাবে এটি রহত যেপর্যন্ত সুস্থ নহেছেন। সংক্ষেপে কহিলে, বেশ কিছুদিন সে রহিলে, তাঙ্কর যত্ন ও সেবা শুশ্রূষা করি ললিতা তাঙ্কু সুস্থ কলে এবং বিশ্বাবাসীঙ্কর অসীম আগ্রহ অনেক দর্শন শাস্ত্র আলোচনা করিবে এবং অরণ্য ভিতরে তাঙ্ক সহিত আলোচনা কলা বেলে কেহি নথিলে। বিদ্যাপতিকে পাই সে মুগ্ধ এবং সে অত্যন্ত উৎকণ্ঠিত ভাবে তাঙ্কটু যেতদূর সম্ভব যাহা শিখিবার শিখুথান্তি। সম্ভবত বিশ্বাবাসীঙ্কর অন্য কি সন্তান নথিলে। বিদ্যাপতি সেটি অছন্তি, ক্রমে ক্রমে বিদ্যাপতি বুঝিপারিলে সিয়ে ললিতাঙ্কু ভালো পাওছন্তি, ললিতা তাঙ্কু ভালো পাওছন্তি। কিন্তু তাঙ্কর মিশন তো সিয়া নুহে, সে তো ভালো পাইয়া পাই পুরীরু বাহারিকা সেঠু রাজাঙ্কঠু নির্দেশ নিয়ে আসি নাহান্তি। কিন্তু বিরাট তাঙ্কর সন্ধানর লক্ষ্য, সে বিষ্ণুঙ্কর কোউঠি সংগুপ্ত উপস্থিতি রয়েছে তাকে আবিষ্কার করিবে। আর এটি কোনো প্রেমরে পড়ে গোটে মানসী প্রেমরে। হঠাৎ তাঙ্কু কে কহে, ধৈর্য ধর ধৈর্য ধর, ভগবানঙ্কর সেবা পাই বহুত কিছু অবলম্বন হইপারে, যেকোনসি জিনিস মধ্যে অবলম্বন হইপারে, সেটা তো নেই যাইপারে সম্ভব। হঠাৎ সেদিন লক্ষ্য করে দেখুছন্তি যে এই যে সবর রাজা বিশ্বাবসু, ঝড় হউ যেতে অন্ধকার হউ শীতর প্রাবল্য হউ, প্রত্যেক দিন উষা কালে সে ঘর বাহারি যাবে এবং সূর্যোদয় পরে পরে ফেরি আসবে। দিনে সে ললিতাঙ্কু পচারুচন্তি, ভুলি গলি ইয়া পূর্বরু বিশ্বাবসু দিনে কহুচন্তি কাহাকু বিদ্যাপতিকু, যে বাবা মু তো বুঝিপারুছি তুমি মোর কন্যাটিকু ভালো পাও, মোর কন্যা তোমাকে অপূর্ব শ্রদ্ধা করে, বিবাহ হলে ক্ষতি কর। বিদ্যাপতি রয়ে যাচ্ছে চুপ হয়েকি। সেদিনকার সমাজ বহুত কুসংস্কার মুক্ত সমাজ ছিলা, কল্পনা করতু সাবিত্রী তাঙ্কা নিজের বর সন্ধান পাই বাহারে যাওতলে, বহুত প্রগতির সমাজ ছিলা সেতেবেলে, প্রাচীন সমাজ। এবং আজ যেমিতি অছুঁয়া অমুক তমুক সেসব সংজ্ঞাস্থল নথিলা মোটে। বিদ্যাপতি রাজি হেলে, ললিতাঙ্কু বিবাহ কলে, সেটি রহিলে। কিন্তু অধৈর্য হচ্ছেন সে মনে মনে। সেই অবস্থার দিনে সে দেখিলে, লক্ষ্য কলে যে দিন পরে দিন যেতে অবস্থা দুর্যোগপূর্ণ হো না কাহিঁকি, বিশ্বাবসু রাত্রির শেষ প্রহরের কুয়াড়ে বাহারে যাচ্ছন্তি এবং সূর্যোদয় পরে ফেরি আসুচন্তি। রহস্য কিছু ফুল ধরিকি সে যাচ্ছন্তি। দিনে সে ললিতাঙ্কু পচারিলে, বিদ্যাপতি ইয়া রহস্য কোন? ললিতা উত্তর দেলে, মোর কহিবার অধিকার নাই, নিষেধ, স্বামী পাখে নিষেধ। এভাবে কিছু বিষয়বস্তু থাইপারে যা স্ত্রী তার স্বামীকে নকহিব কিংবা স্বামী তার স্ত্রীকে নকহিব? ললিতা হসি দেলে, কে হ ঠিক কথা তো, মু কেমিতি নকহিবি? তারপরে সে কহিলে, এটিও কিছু দূরে অরণ্যের এক গহন স্থানরে গোটি গুম্ফা রয়েছে, সেই গুম্ফা ভিতরে আমার পূর্বপুরুষ মানে সঞ্চয় করে রাখিবা কৌশ এক অত্যাশ্চর্য গোপন সামগ্রী রয়েছে যা কি অত্যন্ত পবিত্র, এবং ওর পিতা সবুদিন প্রভাতরে পুষ্প ধরিকি সেইটাকে যাইকি সেটি অর্ঘ্য দেখি ফেরি আসন্তি। হঠাৎ বিদ্যাপতিকে আখের জলে ছুটুছি তাকে আসিবার উদ্দেশ্য, এই হচ্ছে সেই গোপন বস্তু, সেই মহা উপস্থিতি, ডিভাইন প্রেজেন্স, যার সন্ধানরে সে আসিছন্তি। কিছুদিন গলা সেদিন ললিতাকে কহুছন্তি, আচ্ছা মুটকে দেখি পারন্তিনি সে বস্তু? ললিতা কহিলে, এ প্রশ্ন পিতাঙ্কু পচারিবি? পিতাঙ্কু যদি পচারিলে ললিতা, পিতা উত্তক্তে কহিলে, কন্যা তুই কোন জানু না যে মো ছড়া সে বস্তুর সন্ধান কেহি পাই পারে না, মো অন্তে পুরুষ পুরুষদের জ্যেষ্ঠ পুত্র, পরিবারের জ্যেষ্ঠ পুত্র কেবল সেই সন্ধান পাই পারে। ললিতা কহিলে, বাপা তুমি ভুলে যাচ্ছ তোমার জ্যেষ্ঠ পুত্র বলে কেহি নাহি, এবং তুমি অন্তে এই পরম্পরা চালু রাখিব কি?
ହଠାତ୍ ଗମ୍ଭୀର ହୋଇଗଲେ ବିଶ୍ୱବାସୀ କହିଲେ ଠିକ୍ ଅଛି, କିନ୍ତୁ ତାର କୌତୂହଳ ମୁଁ ଦମନ କରିବି, କିନ୍ତୁ ତା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ସତର୍କ ହୋଇକି ଦମନ କରିବି, ତା ଆଖିରେ ଅନ୍ଧ ପିଟୁଳା ବାନ୍ଧିକି ମୁଁ ତାକୁ ନେଇଯିବି, ଠିକ୍ ଅଛି? ବିଦ୍ୟାପତିଙ୍କର କିଛି ଆପତ୍ତି ନାହିଁ, ଆଖି ବ୍ୟାଣ୍ଡେଜ୍ କରାଗଲା। ତାପରେ ତାଙ୍କ ହାତ ଧରିକି ବିଶ୍ୱବାସ ନେଇଗଲେ, ଗୋଟେ ସ୍ଥାନରେ କହିଲେ, ବାବା ଏଥର ମୁଣ୍ଡ ତଳକୁ କର, ଆମେ ଗୋଟେ ଗୁମ୍ଫା ଭିତରେ ପ୍ରବେଶ କରୁଛୁ। ମୁଣ୍ଡ ତଳକୁ କରି ସେ ପ୍ରବେଶ କଲେ, ତା ଆଖିରୁ ଯେଉଁ ଯାହା ଥିଲା ଆବରଣ କାଢ଼ି ଦିଆଗଲା। ହଠାତ୍ ସେ ଦେଖୁଛନ୍ତି ଏକ ନୀଳାଭତ୍ୟୁତି ସେ ଗୁମ୍ଫା ଭିତରେ, ସେ ଗୁମ୍ଫା ଭିତରେ ଗୋଟେ ଛୋଟ ଗୁମ୍ଫା, ତା ଭିତରେ ଗୋଟେ ଫରୁଆ ଭଳିଆ ଜିନିଷ ରହିଛି, ସେଇ ଫରୁଆରେ ଏକ ଦିବ୍ୟଜ୍ୟୋତି ଉଦ୍ଭାସିତ ହେଉଛି। ସେଇ ଦିବ୍ୟଜ୍ୟୋତି ଭିତରୁ ସେ ଦେଖିଦେଉଛନ୍ତି ଶ୍ରୀକୃଷ୍ଣଙ୍କ ରୂପ। ଆଖି ବନ୍ଦ କରିଦେଲେ, ସିଏ ମୁହୂର୍ତ୍ତ ପାଇଁ ସଂଜ୍ଞାହତ ହୋଇଗଲେ, ପୁଣି ପ୍ରକୃତିସ୍ଥ ହୋଇଗଲେ, ପୁଣି ଆଖି ବନ୍ଦ ହେଲା, ପୁଣି ଫେରି ଆସିଲେ। ଅନେକ ସମୟରେ ମହତ୍ ବ୍ୟକ୍ତିମାନଙ୍କୁ ମଧ୍ୟ ଧୂର୍ତ୍ତତା କରିବାକୁ ପଡ଼େ। ସେ ହାତରେ ମୁଠିଏ ସୋରିଷ ନେଇକି ଯାଇଥିଲେ, ଟିକେ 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 ପକେଇ ପକେଇକି, ପରେ ପରେ ବର୍ଷା ଆସିଛି, ଅତି ସହଳ ସୋରିଷ ଗଜା ହୁଏ, ଉଠି ପଡ଼େ। କିଛି ଦିନ ପରେ ସେ କହୁଛନ୍ତି ଲଳିତାଙ୍କୁ ଯେ, ବହୁତ ଦିନ ହୋଇଗଲା ମୁଁ ଏଠି ରହିଗଲି, ମୋ ରାଜା ମୋତେ ଖୋଜୁଥିବେ, ମୋର ବାପା ମା ମୋତେ ଖୋଜୁଥିବେ, ମୁଁ ଥରେ ଯାଇକି ସେମାନଙ୍କୁ କହିକି ଆସେ, ବିଦାୟ ନେଇକି ଆସେ, ତାପରେ ତୁମକୁ ନେଇଛି, ସେମାନଙ୍କୁ ପ୍ରସ୍ତୁତ କରିକି ତୁମକୁ ଗ୍ରହଣ କରିବା ପାଇଁ ସେମାନେ ପ୍ରସ୍ତୁତ ରହିବେ, ମାନସିକ ଭାବରେ ତୁମକୁ ନେଇକି ଯିବି। ଏସବୁ ମନା କରିବାର ଉପାୟ କିଛି ନାହିଁ। ବିଶ୍ୱାସ ଶୁଣିଲେ କହିଲେ ଠିକ୍ କଥା, ଯାଅ। ତାଙ୍କୁ ଗୋଟେ ଘୋଡ଼ା ଦେଲେ, ଘୋଡ଼ା ନେଇକି ଯାଅ। ଘୋଡ଼ା ନେଇକି ସେ ବାହାରିଗଲେ। ସେଦିନ ପୂର୍ଣ୍ଣମୀ ରଜନୀ, ଶେଷ ପ୍ରହରେ ମଧ୍ୟ ଟିକିଏ ଆଲୁଅ ରହିଛି, ଏବଂ ସେ ଲକ୍ଷ୍ୟ କରି କରି ଗଲେ, ସେ ଯେଉଁ ସଦ୍ଭୁତ ସବୁ ଗୁଳ୍ମ ଲକ୍ଷ୍ୟ କରି କରି ଯାଇକି ପହଞ୍ଚିଗଲେ ସେଇ ଗୁମ୍ଫା ପାଖରେ, ଏବଂ ଅଚିରି ସେ ବସ୍ତୁକୁ ଉଠେଇ ନେଇକି ନିଜ ଛାତିରେ ଗୋଟା ଥଳିରେ ରଖିକି ଘୋଡ଼ା ଛୁଟିଦେଲେ ପୁରୀ। ଇନ୍ଦ୍ରଦ୍ୟୁମ୍ନ ସେଇ ରାତିରେ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ଆଶା ସାର୍ଥକ ହେଇଛି, ବିଦ୍ୟାପତି ଫେରି ଆସୁଛନ୍ତି। ମୁଁ ସଂକ୍ଷେପରେ କହିବି ଡିଟେଲ୍ସ ନ କହିକି। ତାପରେ ସେ ଆସିଗଲେ, ବିଦ୍ୟାପତିକୁ ଦେଖି ସେ କୁଣ୍ଢେଇ ପକେଇଲେ। ବିଦ୍ୟାପତି କହିଲେ, ମୁଁ ଐଶ୍ୱର୍ଯ୍ୟ ଆଣିଛି, କିନ୍ତୁ ବଡ଼ କଠୋର ମୂଲ୍ୟ ଦେଇକି ମୋର ବିବେକକୁ ହତ୍ୟା କରିକି ମୁଁ ତାକୁ ଆଣିଛି, ମୁଁ ବିଶ୍ୱାସଘାତ କରିକି ତାକୁ ଆଣିଛି। ରାଜା ମଧ୍ୟରେ ବିମର୍ଷ ଅନୁଭବ କଲେ। ସେ କହିଲେ, ଠିକ୍ ଅଛି, ଆଗେ ଗୋଟାଏ କାମ ହୋଇଯାଉ, ତାପରେ ଆମେ ଦେଖିବା। ମୁଁ ଯିବି, କ୍ଷମା ପ୍ରାର୍ଥନା କରିବି ତୁମର ଶ୍ୱଶୁରଙ୍କୁ ଏବଂ ତୁମର ବଧୂଙ୍କୁ। ବର୍ତ୍ତମାନ କାମଟି ହେଉଛି, ମୁଁ ରାତିରେ ସ୍ୱପ୍ନ ଦେଖିଛି, ସମୁଦ୍ରରେ ଗୋଟିଏ ପ୍ରଚଣ୍ଡ କାଷ୍ଠ ଭାସି ଭାସିକି ଆସିବ, କାଠଟିଏ, ଗୋଟିଏ ବିରାଟ ଗଛର ଗଣ୍ଡି, ତାକୁ ଆମକୁ ଆଣିବାକୁ ପଡ଼ିବ। କାରଣ ଏ ଅପୂର୍ବ ବିଗ୍ରହ ଯାହା ଭିତରେ ରହିବେ, ତୁମେ ଯାହା ଆଣିଛ, ତାର ଆଧାର ହେବେ ସେଇ କାଷ୍ଠଖଣ୍ଡ। ପ୍ରଭାତରେ ଦେଖାଗଲା ସମୁଦ୍ର ଭିତରେ ଗୋଟେ ବିରାଟ କାଠ ଦୋଦଲ୍ୟମାନ ହେଇକି ଢେଉ ଉପରେ ଭାସୁଛି ଭାସୁଛି ଭାସୁଛି। ରାଜାଙ୍କର ସୈନ୍ୟମାନେ ଯାଇକି ପହଁରି ଯାଇକି ତାକୁ ଆଣିବାକୁ ଚେଷ୍ଟା କଲେ, କାଷ୍ଠବତ ହେଇକି ରହିଲେ ସେଠି। ତାଙ୍କର ନୌବାହିନୀ ଗଲା, ତାକୁ ବାନ୍ଧିକି ଆଣିବା ପାଇଁ ଚେଷ୍ଟା କରାଗଲା, ହେଲା ନାହିଁ କିଛି। ହଠାତ୍ ରାଜା ଦେଖୁଛନ୍ତି ତାଙ୍କର ଭିଜନରେ, ତାଙ୍କର ଦୂରଦୃଷ୍ଟିରେ, ତାଙ୍କର ପରାଦୃଷ୍ଟି ବୋଲି ଯାହାକୁ କୁହାଯିବ, ଭିଜନ ପରାଦୃଷ୍ଟି ଦେଖୁଛନ୍ତି, ଦୂର ଅରଣ୍ୟ ଭିତରେ ବିଶ୍ୱବସୁ ମର୍ମାହତ ହୋଇକି ପଡ଼ିଛନ୍ତି, ସଂଜ୍ଞାହତ। କନ୍ୟା ଲଳିତା ବାରମ୍ବାର ମୂର୍ଚ୍ଛ ଯାଉଛି, ଆଖିରୁ ତାର ଅଶ୍ରୁ ପାତ କେତେବେଳେ ବି ଶେଷ ହେଉନାହିଁ। ହଠାତ୍ ରାଜା ବିଦ୍ୟାପତି କହିଲେ, ଚାଲ ଅରଣ୍ୟ ଭିତରକୁ ଯିବା। ମନ୍ତ୍ରୀ ସତଳବଳ ସେ ଅରଣ୍ୟ ଭିତରକୁ ଗଲେ। ପ୍ରଥମେ ବିଶ୍ୱବସୁର ଲୋକମାନେ ଭାବିଲେ, ସେତେବେଳେ ଅରଣ୍ୟରେ ଗଭୀର ବିଷାଦର ଛାୟା ଖେଳିଯାଇଛି। ରାଜା ବିଶ୍ୱବସୁ, ସବର ରାଜା ବିଶ୍ୱବସୁ, ତାଙ୍କର ଯେତେ ଅନୁଗତ ଥିଲେ ସମସ୍ତେ ବୁଝୁଛନ୍ତି କ'ଣ ଗୋଟେ ବିରାଟ ଦୁର୍ଘଟଣା ଘଟିଯାଇଛି, ସମସ୍ତେ ଦୁଃଖିତ, ସମସ୍ତେ ଅନାହାରରେ ଅଛନ୍ତି, ଏବଂ ରାଜାଙ୍କ ଦଳ ଆସୁଛି ଦେଖି ପର୍ବତ ଉପରୁ। ସେମାନେ ଆତଙ୍କିତ ହେଲେ, କିନ୍ତୁ ଦେଖିଲେ ରାଜାଙ୍କର କୌଣସି ଲୋକ ସହିତ ହାତରେ ଗୋଟିଏ ଅସ୍ତ୍ରଶସ୍ତ୍ର କିଛି ନାହିଁ। ସେମାନେ ଅପେକ୍ଷା କଲେ,
ରାଜା ଯାଇକି ବିଶ୍ୱବାସୀକୁ ଆଲିଙ୍ଗନ କରି ଏବଂ କହିଲେ, ପ୍ରତ୍ୟେକ ବସ୍ତୁରେ ଗୋଟେ ସମୟକାଳ ଥାଏ, ଯେପର୍ଯ୍ୟନ୍ତ ଏକ ମହାନ ସାମଗ୍ରୀ ଚାହୁଁଥିଲା ଲୁଚିକି ରହିବା ପାଇଁ, ସେପର୍ଯ୍ୟନ୍ତ ତୁମେ ଥିଲ ତାର ଅଭିଭାବକ, ତୁମେ ତାର ପୂଜକ। ବର୍ତ୍ତମାନ ସମୟ ଆସି ଯାହା ଯେତେବେଳେ ସହସ୍ର ସହସ୍ର ଲୋକ ଆଗାମୀ ଶହ ଶହ ବର୍ଷ ପାଇଁ ସେହି ମହାନ ଶକ୍ତିର ସମ୍ପର୍କରେ ଆସିବେ, ତାକୁ ଆରାଧନା କରିବାର ସୁଯୋଗ ପାଇବେ। ବିଶ୍ୱବାସ ବୁଝିଲେ, ରାଜାଙ୍କ ସହିତ ଆସିଲେ। ରାଜା ଏବଂ ବିଶ୍ୱବାସ ଦୁହେଁ ଗୋଟେ ନୌକାରେ ଯାଇକି ସେହି ବିରାଟ କାଷ୍ଠଖଣ୍ଡକୁ ଛୁଇଁ ଦେବା ମାତ୍ରେ ସୁନା ପିଲାବେଳା ହିଁ ଚାଲି ଆସିଲା ବାହାରେ। କ'ଣ ସେହି ବସ୍ତୁ? ସେହି ବସ୍ତୁଟି କ'ଣ? ଅନ୍ୟ କୌଣସି ଝିଅଙ୍କ ପାଖରେ କେତେ ବର୍ଷରେ ନବକଳେବର ହୁଏ ନା, କିମ୍ବା ଏକ ବ୍ରହ୍ମ ନାମକ ଏକ ବସ୍ତୁ ତାଙ୍କ ନାଭିପଦ୍ମରୁ ନେଇକି ନୂତନ ବିଗ୍ରହ ଭିତରେ ସ୍ଥାପିତ ହେବାର ପରମ୍ପରା ନାହିଁ। ଇତିହାସ ୟାର କିଛି ସମାଧାନ ଦିଏ ନା, କିମ୍ବଦନ୍ତୀ ଦିଏ। କ'ଣ ସେହି ବସ୍ତୁ? ଏଇ ବିଶ୍ୱବସ୍ତୁ ହେଲେ ଜରାସବରଙ୍କର ଉତ୍ତରାଧିକାରୀ। ଆପଣମାନେ ମନେ ଅଛି, ଜାଣନ୍ତି ସମସ୍ତେ, ଏକଦା ଶ୍ରୀକୃଷ୍ଣ ଯଦି ବଂଶ ଧ୍ୱଂସ ହେବା ପରେ କୌଣସି ପ୍ରଭାସ କ୍ଷେତ୍ରରେ ନିଜ ବଂଶ ଧ୍ୱଂସ ହେଉଛି ନିଜ ଆଖ୍ୟାକୁ ଦେଖୁଛନ୍ତି। ଅବତାରରୁ ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ? କିନ୍ତୁ ଅବତାର ତାହେଲେ ମଣିଷ ସମାଜକୁ ଆସନ୍ତି, ମଣିଷର ସମସ୍ତ ଦୁର୍ଭାଗ୍ୟ ସେ ସଜ୍ଜ କରି ନିଅନ୍ତି, ଏବଂ ସେ ନିଜେ ନିଜ ଆଖିରେ ଦେଖୁଛନ୍ତି। ଆମେ ତ କଳ୍ପନା କରିପାରିବୁନି, ତାଙ୍କ ନିଜର ପୁଅ ସାମ୍ବୋ ସିଏ ଥଟ୍ଟା କରୁଛି ଋଷିମାନଙ୍କ ସାଙ୍ଗରେ, ସେମାନେ ଅଭିଶାପ ଦେଉଛନ୍ତି ଇତ୍ୟାଦି ଇତ୍ୟାଦି। ଯାହା ହଉ, ନିଜର ବଂଶ ଧ୍ୱଂସ ହୋଇଯିବା ପରେ ସିଏ ଏକାକୀ ଆସି ଗୋଟାଏ ବୃକ୍ଷ ତଳେ ବିଶ୍ରାମ ନେଉଛନ୍ତି, ଏବଂ ସେତିକି ବେଳେ ସେଠିକାର ଯେଉଁ ଅରଣ୍ୟର ଯେଉଁ ମୁଖ୍ୟ ଶବର, ସିଏ ଆସିକି ତାଙ୍କର ଶ୍ରୀପାଦ ପଦ୍ମକୁ ମୁଦା ଢଳରୁ ହରିଣ ଦୁଇଟି କାଣ ବୋଲି ମନେ କରିକି ତୀରବିଦ୍ଧ କରିଛି, ଏବଂ ଦୌଡ଼ି ଯାଇକି ପାଖରେ ଦେଖୁଛି ଶ୍ରୀକୃଷ୍ଣ ନିଜେ। କ୍ଷମା କର ପ୍ରଭୁ, ମୁଁ କ'ଣ କଲି? କୃଷ୍ଣ କହୁଛନ୍ତି, ତୁମେ କିଛି କରିନା, ତୁମେ ନିମିତ୍ତ ମାତ୍ର ହେଇକି ମୋର ଉଦ୍ଦେଶ୍ୟ ସାଧନ କରିଛ, ମୋର ମହାପ୍ରସ୍ଥାନ ସମୟ ଆସିଯାଇଛି, ତୁମେ କି ଚିନ୍ତା କର ନା। କି ସୁନ୍ଦର! ତାପରେ ତ ତାଙ୍କ ଦେହକୁ ଆହା ହା ଦୁଇଟା ଲାଇନ ସାରଳ ଭାବରେ ମନେ ପଡ଼ୁଛି। ଅର୍ଜୁନ ବି ଆସିଛନ୍ତି ଖବର ପାଇକି, ଆକାଶର ବାଣୀ ଶୁଣିବ କିରିଟି, ସମୁଦ୍ରରେ ମେଲିବ ନେଇ ନୀଳ ଅଙ୍ଗ ଗୋଟି। ତାଙ୍କ ନୀଳ ଦେହକୁ ନେଇକି ତାକୁ ତାର ଧ୍ୱଂସାବଶେଷ ଭସ୍ମାବଶେଷ ସମୁଦ୍ରରେ, ଆକାଶର ବାଣୀ ଶୁଣିବ କିରିଟି ଅର୍ଜୁନ କୁହାଯାଉଛି, ସମୁଦ୍ର ମେଲିବ ନେଇ ନୀଳ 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 ନୀଳତନ ଗୋଟି। ଏବଂ ଶ୍ରୀକୃଷ୍ଣଙ୍କୁ ଦାହ କରାଯାଇଛି, ସମୁଦ୍ର ବିସର୍ଜନ ଦିଆଯାଇଛି, ଛୋଟିଏ ଖଣ୍ଡିଏ ଅସ୍ଥି ଧରିକି ଜରାସବର ଘରକୁ ଫେରିଛନ୍ତି, କିନ୍ତୁ ତାଙ୍କର ଶାନ୍ତି ନାହିଁ। ଆଉ ସେଇ ଅରଣ୍ୟ ଯେଉଁଠି ସେ ଶ୍ରୀକୃଷ୍ଣଙ୍କୁ ବୋଧ କରିବାର ଆମେ ନିମିତ୍ତ ହେଲେ ମଧ୍ୟ ଆୟୁଧ ହୋଇଛନ୍ତି, ସେଠି ସେ ରହିପାରିବେନି। ଆଉ ସେଇ ଅରଣ୍ୟ, ସେ ସମୁଦ୍ର ନିର୍ଘୋ, ସେଇ ଗଛଲତା, ସେଇ ପତ୍ର ନା, ସମୁଦ୍ର କୂଳେ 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 ସେ ଚାଲିଛନ୍ତି। ସପରିବାରେ ଆସିଛନ୍ତି, ହୁଏତ ଆସିକି କଳିଙ୍ଗ ସମୁଦ୍ର କୂଳରେ ଗୋଟେ ସ୍ଥାନରେ ଧୀରେ ଧୀରେ ଯାଇକି ଅରଣ୍ୟରେ ବସତି ସ୍ଥାପନ କରିଛନ୍ତି। ସେତେବେଳେ ଗୋଟେ ଜନସମ୍ପ୍ରଦାୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ବିଶ୍ୱବିଦ୍ୟା କିଛି ନଥିଲା, ଲୋକଙ୍କର କାମଦାମ, ଲୋକଙ୍କର ଖୁବ୍ କମ୍ ଆସବାବପତ୍ର ଥାଏ, ଖୁବ୍ କମ୍ ପ୍ରୟୋଜନୀୟ ଜିନିଷ ଥାଏ, ଅକାତର ସେମାନେ ଚାଲିଯାଉଥାନ୍ତି। ତାଙ୍କ ପରେ ପରେ ତାଙ୍କର ବହୁ ଅନୁଗତ ବ୍ୟକ୍ତି ଆସି ରହିଛନ୍ତି ସେଠି, ଏବଂ ରହିବା ପରେ ଗୋଟେ ବସତି ସ୍ଥାପନ ହୋଇଛି, ଏବଂ ଜରାସବରଙ୍କର ଯେଉଁମାନେ ବଂଶଧର ସେମାନେ ସେଇ ଯେଉଁ ବିଭୂତି ସେ ଆଣିଥିଲେ, ସେଇ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ରେଲିକ୍ସ ଆଣିଥିଲେ, ସେଇ ରେଲିକ୍ସ ତାଙ୍କର ଯେଉଁ ଦିବ୍ୟାଂଶ ଦେହର ଯେଉଁ ତାକୁ ସେ ପୂଜା କରୁଛନ୍ତି ରଖିକି। ଜରାସବର କେବେଠୁ ଗଲେଣି, କେତେ ଜନ୍ମ ପରେ, କେତେ ପିଢ଼ି ପରେ ବିଶ୍ୱବର୍ଷ ଧର ତାଙ୍କର ଉତ୍ତରାଧିକାରୀ, ଏବଂ ବର୍ତ୍ତମାନ ନୂଆ ବିଗ୍ରହ ଭିତରେ ସେଇଠି ସ୍ଥାନିତ ହେବ। ଏଇ ବିଗ୍ରହ ପ୍ରତିଷ୍ଠା କରିବ କିଏ? ତିଆରି କରିବ
କେହି ଶିଳ୍ପୀ ରାଜି ହେଉନାହାନ୍ତି, ସେ ଡରି ଯାଉଛନ୍ତି, ଆମେ ତ କେବେ ଜାଣିନୁ କାଠରେ କେମିତି ମୂର୍ତ୍ତି କରିବାକୁ ପଡ଼େ, କି ପ୍ରକାର ମୂର୍ତ୍ତି ଆମେ କରିବୁ, ବିଷ୍ଣୁଙ୍କର ମୂର୍ତ୍ତି କର, ବିଷ୍ଣୁଙ୍କର ମୂର୍ତ୍ତି କାଠରେ କେମିତି ହେବ, ଶିଳା ନହେଲେ କି ସେ ପରିସ୍ଫୁଟ ହେବନି କେତେବେଳେ। ଏଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଜଣେ ଅତ୍ୟନ୍ତ ନିରିମାକ୍ଷୀ ଦେଖାଯାଉଥିବା ଲୋକଟି ଆସିକି ପହଞ୍ଚିକି କହୁଛି, ମୋତେ ଅନୁମତି ଦିଅନ୍ତୁ, ମୁଁ ମୂର୍ତ୍ତି ତିଆରି କରିଦେବି। ରାଜା ତ ଥିଲେ ଯୋଗୀ, ଇନ୍ଦ୍ରଦେବ ଜଣେ ଯୋଗୀ, ସାଧାରଣ ରାଜା ସେ ନୁହନ୍ତି। ତାଙ୍କ ସଭାସଦମାନେ ବିସ୍ମିତ ହେଉଛନ୍ତି। ରାଜା କହିଲେ, ତୁମେ କରିଦେବ? ନା, ହଁ କରିଦେବି, କିନ୍ତୁ ଏ ଗୋଟେ ସର୍ତ୍ତ, ମୋତେ ଗୋଟେ ପରିସର ଦିଆଯିବ, ଗୋଟେ ଘର ଦିଆଯିବ, ତା ଭିତରେ ମୁଁ କାମ କରିବି, ସମସ୍ତ ଉପକରଣ ଯୋଗାଇ ଦିଆଯିବ, କିନ୍ତୁ ମୂର୍ତ୍ତି କାମ ଶେଷ କରିକି ମୁଁ ନିଜେ ବାହାରି ନ ଆସିବା ପର୍ଯ୍ୟନ୍ତ କେହି ମୋତେ ତିଳେ ମଧ୍ୟ ଯେମିତି ଗୋଳମାଳ କରିବେ ନାହିଁ, କବାଟ ଖୋଲିବେ ନାହିଁ। ଠିକ୍ ଅଛି, ବେଶ। ସେଇ ଯେଉଁ ବୟସ୍କ ଶିଳ୍ପୀ, ତାଙ୍କୁ ଗୋଟେ ପରିସର ଦିଆଗଲା, ଗୋଟେ ଘର ଦିଆଗଲା, ସେ ପରିସର ଭିତରେ ତାଙ୍କ ଖାଦ୍ୟଦ୍ରବ୍ୟ ସବୁ ଗୋଟେ ରନ୍ଧ୍ର ଦେଇକି ପ୍ରବେଶ କରିବା ବ୍ୟବସ୍ଥା କରାଗଲା, ତା ଭିତରେ ଝରଣାଟିଏ ରହିଛି ସେଠି, ପୁଣି ସେତେବେଳେକାର ଆରି ଯେଉଁଠି ପୁରୀ ମନ୍ଦିର, ତା'ର ଭୂଗୋଳ ବଦଳିଗଲାଣି, ମନ୍ଦିର ଆଗରେ ସମୁଦ୍ର ଥିଲା ଅଳ୍ପ ଦିନ ଆଗରେ, ସେତେବେଳେ ଯାହା ହଉ, ତା ଭିତରେ ସେ କାମ କରୁଛନ୍ତି, ଠକ୍ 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 ଶବ୍ଦ ଶୁଭୁଛି। ରାଣୀ ଗୁଣ୍ଡିଚା ସବୁଦିନ ଯାଇକି କାନ ପାତିରେ ଶୁଣନ୍ତି, ତିନି ନିଶବ୍ଦ ତହି ପରଦ୍ରବୀ ନିଶବ୍ଦ। ତୃତୀୟ ଦିନ ରାଣୀଙ୍କର ଧୈର୍ଯ୍ୟ ନାହିଁ, କବାଟ ଠେଲିଦେଲେ, ଖୋଲିଗଲା, ସେଇ ଯେଉଁ ଶିଳ୍ପୀ ବସିଥିଲେ ପଛକୁ ଅନେଇଦେଲେ, ହଠାତ୍ ଅନ୍ତର୍ହିତ ହୋଇଗଲେ ଅସମ୍ପୂର୍ଣ୍ଣ ମୂର୍ତ୍ତି ଜଗନ୍ନାଥଙ୍କର, ଏବଂ ସେଇ ମୂର୍ତ୍ତି ଭିତରେ ସ୍ଥାପିତ ହେଲା ସେଇ ଯେଉଁ ରେଲିକ୍ସ, ଶ୍ରୀ ଅରବିନ୍ଦଙ୍କର ଯେଉଁ ମହାନ ସ୍ମୃତି, ଶ୍ରୀକୃଷ୍ଣଙ୍କର ଯେଉଁ ମହାନ ସ୍ମୃତି, ଏବଂ ସେଇ ସ୍ମୃତି ସ୍ଥାପିତ ହେଲା। ଏବଂ ଇନ୍ଦ୍ରଦେବଙ୍କ ପ୍ରଥମ ପ୍ରାର୍ଥନା କ'ଣ ଜାଣନ୍ତି ଆପଣମାନେ? ହେ ଭଗବାନ, ମୋତେ ଏଇ ବରଦାନ ଦିଅ। କି ଆଶ୍ଚର୍ଯ୍ୟ ସେ ବରଦାନ, ବର ସେ ବର ମାଗୁନି କ'ଣ, ସେ ମୋତେ ଏଇ ବରଦାନ ଦିଅ ଯେ ମୋର ବଂଶଧର କେହି ରହିବେ ନାହିଁ, କାରଣ ତମର ସେବକ ଭାବରେ, ତମର ପ୍ରତିଷ୍ଠିତ ଭାବରେ ସେମାନେ ଏତେ ଗର୍ବିତ ହୋଇଯିବେ ଯେ ପ୍ରଜାଙ୍କ ଉପରେ ଅତ୍ୟାଚାର କରିବା ମୋତେ ଅସମ୍ଭବ କିଛି ନୁହେଁ, ତେଣୁ ମୋର ବଂଶରେ କେହି ରହିବେନି, ମୋତେ ଏଇ ବର ଦିଅ। ଏଇ ହେଲା ନାଭିପଦ୍ୟ ଭିତରେ ଯାହା ଥାଏ, ବ୍ରହ୍ମ ବୋଲି ଯାହା କୁହାଯାଏ, ତା'ର ଇତିହାସ। ପରବର୍ତ୍ତୀ ସମୟରେ କେଉଁ କେତେବେଳେ କେଉଁ ଶତାବ୍ଦୀରେ କେଉଁ ରାଜା କିମ୍ବା କେଉଁ ମହତ୍ ଯୋଗୀଙ୍କ ପ୍ରେରଣାକ୍ରମେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ସ୍ଥାପିତ ହୋଇଛି, ଏବଂ ସେଇ ଯେଉଁ ଶ୍ରୀତନୁ ସ୍ମାରକୀ, ରେଲିକ୍ସକୁ ଆମେ କହିବା ଶ୍ରୀତନୁ ସ୍ମାରକୀ, ସେଇ ଶ୍ରୀତନୁ ସ୍ମାରକୀକୁ ତିନି ଭାଗ କରାଯାଇଛି, ତା'ର ଇତିହାସ ନାହିଁ କିମ୍ବା ତା'ର କିମ୍ବଦନ୍ତି ମଧ୍ୟ କିଛି ଏପର୍ଯ୍ୟନ୍ତ ମୁଁ ଖବର ପାଇନାହିଁ। କଳାପାହାଡ଼ ଯେତେବେଳେ ନେଇକି ତିନି ମୂର୍ତ୍ତିକୁ ନେଇ ଗଙ୍ଗା କୂଳରେ ପୋଡ଼ିଦେଲା କଲିକତା ପାଖାପାଖି, ବିଶ୍ୱର ମହାନ୍ତି ତାକୁ ଅନୁଧାବନ କରିକରି ଯାଇଥିଲେ, ନିଆଁ ଜଳିବା ପରେ ସେ ଚାଲିଗଲା, ଏବଂ ସେ ନିଆଁ ନିର୍ବାପିତ କରିକି ତିନି ମୂର୍ତ୍ତି ଭିତରୁ ସେଇ ସ୍ମାରକୀତକୁ ଆଣିକି, ସେଥିରେ କୁଜଙ୍ଗ ରାଜ୍ୟ ରାଜଧାନୀ ପାରାଦ୍ୱୀପର ଥିଲା, ଗଡ଼କୁଜଙ୍ଗ ବୋଲି ଯେଉଁ ଗାଁଟି ବର୍ତ୍ତମାନ ଅଛି, ସେଇ ଗଡ଼କୁଜଙ୍ଗରେ କୁଜଙ୍ଗ ରାଜଧାନୀ ଥିଲା, ସେଠିକାର ରାଜାଙ୍କୁ ସମର୍ପଣ କଲା। ଆଜି ମଧ୍ୟ ସେଠି ଜଗନ୍ନାଥ ମନ୍ଦିର ରହିଛି, କାଳକ୍ରମେ ପୁଣି କିଛି ବର୍ଷ ପରେ ସେଇ ଯେଉଁଟା ଶ୍ରୀତର ସ୍ମାରକୀ ସେ ପୁରୀ ଆସିକି ପ୍ରତିଷ୍ଠିତ ହେଲା। ଏହି ହେଉଛି ତାଙ୍କର ଇତିହାସ, ଏବଂ ୟାର ବହୁତ କିଛି ଅଛି, ଆଜି ତ ବେଶୀ କିଛି କହିପାରିଲିନି, ଦେଖାଯିବ ପରେ। ଏବଂ ଏଇ ଶ୍ରୀ ଅରବିନ୍ଦ ଶେଷରେ କହୁଛନ୍ତି, ସମୟ ହୋଇଗଲାଣି ନାହିଁ, ଶ୍ରୀ ଅରବିନ୍ଦ ଶେଷରେ କହୁଛନ୍ତି, ଯେ ଦିନ ଜ୍ଞାନ କର୍ମ ଓ ଭାବେର ସାମଞ୍ଜସ୍ୟ ଓ ଏକୀକରଣେ ଆତ୍ମଗତ ଐକ୍ୟ ଦେଖାଦେବେ, ସମଷ୍ଟିଗତ ବିରାଟ ପୁରୁଷର ଇଚ୍ଛା ଶକ୍ତିର ପ୍ରେରଣାଏ, ସେଦିନ ଜଗନ୍ନାଥ ରଥ ଜଗତେ ରାସ୍ତାଏ ବାହିର ହୋଇଆ ଦଶ ଦିଗ ଆଲୋକିତ କରିବେ, ସତ୍ୟଯୁଗ ନାମିବେ ପୃଥିବୀର ବକ୍ଷେ, ମର୍ତ୍ତି ମାନୁଷର ପୃଥିବୀ ହୋଇବେ ଦେବତାର ଖେଳାର ଶିବିର, ଭଗବାନର ମନ୍ଦିର ନଗରୀ, ଟେମ୍ପଲ ସିଟି ଅଫ୍ ଗଡ୍।
সেই ভবিষ্যৎকে আমি অপেক্ষা করিবা। এবং জগন্নাথ ক্রমবিবর্তন সাগরে চালিছন্তি, যে অপূর্ণ রূপ আমি দেখুছু মনিষর অপূর্ণ রূপ সেইটা, সে মনিষ সহ একীভূত, তাকে জ্বর হুয়ে, তাকে ভোক করে, তা পান খাইবাকে ইচ্ছা হুয়ে, এ সমস্ত কিছু চালি থাকে। সে কি অদ্ভুত পরম্পরা, মনিষ ভি সে মনিষর দেবতা, মনিষ আজ যেমিতি অপূর্ণ রহিকি রয়েছে তাঁর মূর্তি সেমিতি অপূর্ণ হয়ে রয়েছে। এবং যেত জগন্নাথ শোবা যাতে সেতবে যৌগীত আবৃত্তি হুয়ে সেই দশাবতার, এবং দশাবতার শেষ হচ্ছেন কলকি, যেদিন অবতীর্ণ হবে মনুষ ভিতরে ম্লেচ্ছত্ব দূর করিবে এবং মনুষ্য দেবমানবের পরিণত হব। বৃক্ষরু আরম্ভ সমগ্র চেতনার অভিযাত্রা আরম্ভ হয়েছে বৃক্ষরু, চেতনার প্রথম প্রতি পরিপ্রকাশ হচ্ছে বৃক্ষ। তেমন সেই সমগ্র যে বিবর্তন, যে ক্রম বিকাশ, তার আরম্ভে জগন্নাথ এবং শেষরে যে কলিকি অবতার গীত শুনিকি নিদ্রা যাতে, অর্থাৎ ভবিষ্যতের স্বপ্ন দেখতে, সে হচ্ছেন শ্রী জগন্নাথ। সে আমার দেবতা এবং ক্রমবিবর্তনের দেবতা, ইয়ে হচ্ছে শ্রী অরবিন্দর ব্যাখ্যা। ঠিক আছে।